ମାନେ କାଇଁ ମତେ କହ ହଁ ଜିତୁ ମଙ୍ଗଳ ତମେ ହଁ ଜିତୁ ରାଉତ ହଁ ତମ ଠିକାନା ପାଇଛ କାଇଁ ବାଜିଲା ହଁ ଯେହେତୁ ଅନୁ ହଉଛି କଟକ ହଁ ଇଏ ହଉଛି କଟକ ଧରିତ୍ରମ କଟକ ହୁଁ ତେଣୁ ଏମାନେ ମତେ ଲାଗୁଛି ଏମାନେ ନିଶ୍ଚୟ ନିଆଁରେ ଘିଅ ପକେଇଥିବେ ହଁ କାହିଁକି ଏମାନେ ନିଶ୍ଚୟ ନିଆଁରେ ଘିଅ ପକେଇଥିବେ ସେଟା ମୁଁ କିଏ ଜାଣିନି କିଏ ଅନୁଭବରେ ପକେଇଥିବେ ନହେଲେ ଏମାନେ କାହିଁ ରେଚର ମାରିଥିଲେ ମତେ କହ ମୁଁ ଜାଣିନି ଆକ୍ଚୁଆଲି ହେଇଥିବ ତେଣୁ ନାଇଁ ହୁଁ ନାଇଁ ଶୁଣ କାହିଁକି ତମେ ଏତେ ହିଟ୍ ହେଲ ହଁ ବା ସିଏ କହିଲା ଆଜ୍ଞା କିଏ ଜେଆରଏମ ଫୋନ କରିଥିଲା ଆଜି ଗୋଟେ ତାଙ୍କର ଫଟୋ ସୁଟ ଅଛି ତ ଫଟୋଗ୍ରାଫର ଆଚ୍ଛା ମୁଁ କଣ କହୁଛି ଯେତେବେଳେ ତମେ ମାନେ ସବୁ ଫୋନ କଲ କାହାକୁ ଆଜ୍ଞା ଶ୍ରୀତମକୁ ଯେ ବ୍ୟାନ୍ କରିବାର ଅଛି ବୋଲିକି ଯୋଉ ତାକୁ ଯୋଉ ଇନଫର୍ମ କଲ ସିଏ କଣ ମାନେ କଣ ସେଟା ସ୍ପିକରରେ ଥିଲା ଟୁଟୁ ଭାଇ ଫୋନ କରିଥିଲେ ହଁ ହଁ ଓକେ ଯେତେବେଳେ ଏଇ ସବୁ ବିଷୟରେ ଡିସ୍କସନ ହେଲା ବିନି ଭାଇ ଅପୋଜ କଲେ ବିନି ପଟ୍ଟନାୟକ ଆଚ୍ଛା କହିଲେ ଯେ ବିନା ଆର୍ଟିଷ୍ଟ ଆସୋସିଏସନ କୁ ଇନଫର୍ମ ନ କରିକି ଏଇ ଜିନିଷ ନେଇ ହବନି ଡିସିସନ ହୁଁ ହୁଁ ଆଉ ସେଥିରେ ବି ଅଜିତ ସାର୍ ମୁଁ ବି ଆମେ ସବୁ କହିଛୁ ଯେ ଗୋଟେ କମିଟି କରିକି କରିବା ତାପରେ ଡିସିସନ ହେଲା ଏଇଟା ତ ପ୍ରଯୋଜକ ମାନେ କରୁଛନ୍ତି ଆସୋସିଏସନ ତ କିଛି କରୁନି ନା ହୁଁ ତ ତେଣୁ ଆମେ ଯୋଉମାନେ ଅଛେ ପ୍ରଯୋଜକ ମାନଙ୍କୁ ଆମେ ଷ୍ଟାଣ୍ଡ କରୁଛେ ଯୋଉ 15-20 ଜଣ ଅଛେ ହୁଁ ମାନେ ଲିଡ କରୁଛେ ନା ସେପଟେ ସଚିବ ବିନୟ ପ୍ରଣୟ ଅଛନ୍ତି ତାଙ୍କର ଆସୋସିଏସନ ଲିଡ ହିସାବରେ ଓଡିଶା ପ୍ରଡ୍ୟୁସର ଆସୋସିଏସନ ଆମେ ୟୁସିସିରେ ଅଛୁ ତ ସେଇ ୱେରେ ଡିଲ୍ ହେଇକି ତାପରେ ଏମିତି ବିନି ଭାଇ କହିଲେ ତ ସେ ଟୁଟୁ ଭାଇ ଫୋନ କଲେ ଆର୍ଟିଷ୍ଟ ଆସୋସିଏସନ ସେକ୍ରେଟାରୀ ଶ୍ରୀତମ ଭାଇଙ୍କୁ ଆମର ଶ୍ରୀତମ ଭାଇ ତାପରେ ସ୍ପିକରରେ ନେଲେ ସ୍ପିକରରେ ନେଇକି କରିଦେଲେ ଯେ ଏମିତି ଏମିତି ହେଇଛି ଅରିନ୍ଦମ ଇଏ କରିଛନ୍ତି ଯେ ତାଙ୍କର ଫିଲ୍ମଟାକୁ ଜବରଦସ୍ତି ମନୋଜ ବନ୍ଦ କରେଇ ଦେଇଛନ୍ତି ହି ହାଜ ପ୍ରୁଭ ସେ ପ୍ରୁଭ ଦେଖଉଛନ୍ତି ଆଉ ଆମେ ଏଇଟା ଡିସିସନ ନଉଛୁ ଯେହେତୁ ତୁ ଆର୍ଟିଷ୍ଟ ସେକ୍ରେଟାରୀ ତ ତତେ ଜଣେଇବା ବହୁତ ଜରୁରୀ ଥିଲା ନା ଯଦି ଆପଣଙ୍କ ପାଖରେ ପ୍ରୁଭ ଅଛି ଆଉ ଏଇ ଜିନିଷ ଆପଣ ଭାବୁଛନ୍ତି ହବ ତାହେଲେ ଆପଣ 100% ନେବେ ଆଉ ଏଇ ଜିନିଷ ଅତିରିକ୍ତ ହଉଛି ଜିନିଷ ଗୁଡାକ ସବୁ ମାନେ କଣ ଅତିରିକ୍ତ ହଉଛି ସେଟା ଆଉ ସେ କହିଲେନି ନାଇଁ ନାଇଁ ମାନେ ସେ ଏକ୍ଜାକ୍ଟଲି କଣ କହିଲେ ମାନେ ଏଇଟା କଣ କି ସ୍ଥିତ ତମେ ଯଦି ସତ କହିବ ମୁଁ ସତ ହିଁ କହୁଛି ଭାଇ ଆକ୍ଚୁଆଲି ଜିନିଷ କଣ ହଉଛି କି ସେମାନେ ଗୋଟେ ଏକା କରିଦେଇଛନ୍ତି ଆଉ ଅଯଥାରେ ଯେମିତି ଏବେ ଟୁଟୁ ନାୟକର କଥା ଜଣା ପଡିଲା ଯେ ସିଏ ହିଁ ଭଡକେଇଥିଲା ବୋଲିକି ଅନୁଭବ ଅରିନ୍ଦମ ବିଷୟରେ ତମେ ଶୁଣିଥିବ ବି ସେ ତୁମକୁ ମୁଁ ପଠେଇଥିଲି ତାପରେ ମୁଁ କାଲି କୁନା ବାବୁଙ୍କୁ କହିଥିଲି ଯେ ମୋ ମା ଦେହ ଖରାପ ଅଛି ବୋଲି ସେଇଟା ତ ଏକ୍ଜାକ୍ଟଲି ମତେ ତମେ ଆକ୍ଚୁଆଲି ସେଦିନ କହିଲ ଯେ ଶ୍ରୀତମ ତମକୁ କହିଲା ଯେ ହଁ ମ ସେ ବେଶୀ ହଉଛି ତାକୁ କର ମତେ ନୁହେଁ ହଁ ସେ ସ୍ପିକରରେ କଣ କହିଲା ସେ ବେଶୀ ହଉଛି ତାକୁ କର ଏମିତି କଣ କହିଥିଲା ବୋଲି ତମେ ମତେ ସେଦିନ କହିଥିଲ ଏଇଟା ଅତିରିକ୍ତ ହଉଛି ଜିନିଷ ଗୁଡାକ ନା ଏକ୍ଜାକ୍ଟଲି ତମେ ମତେ କିନ୍ତୁ ଆଉ ଗୋଟେ କଥା କହିଥିଲ ନା ତମେ ମତେ ସେଦିନ କହିଥିଲ ଅତିରିକ୍ତ ହଉଛି କି ଅତି ହଉଛି ସେଇଟା ମୁଁ କନଫ୍ୟୁଜ ଅଛି ଜିନିଷଟା କିନ୍ତୁ ଏମିତି କିଛି ଗୋଟେ କହିଥିଲି କହିଲା ଅତି ହଉଛି ମାନେ ଇସ୍ୟୁ ଚାହିଁଆ ଯେ ସେ ହଁ କରିଥିଲେ ହଁ ସେ କହିଲେ ଯେ ହଁ ଆପଣ ବ୍ୟାନ୍ କରନ୍ତୁ ବୋଲି କିଛି ଆମେ ଆପଣଙ୍କ ସହିତ ଅଛୁ ଏଇ ଜିନିଷଟା ସେ କହିଥିଲେ ତାପରେ ଶ୍ରୀତମ ଦାସ କହିଲେ ହଁ ବ୍ୟାନ୍ କର ଆମେ ତମ ସହିତ ଅଛୁ ବୋଲି କହିଲେ ସ୍ପିକରରେ ଥିଲା ସମସ୍ତେ ଶୁଣିଥିଲେ ଯୋଉମାନେ ସମସ୍ତେ ତ ସେ ଯୋଉ ବ୍ୟାନ୍ କରୁଛୁ ବୋଲି କହିଲେ ନା ହଁ ଆପଣ ଆପଣଙ୍କର ଆକ୍ସନ ନିଅନ୍ତୁ ମୁଁ ଆପଣଙ୍କ ଆମେ ଆପଣଙ୍କ ସହିତ ମୁଁ ଆପଣଙ୍କ ସହିତ ଅଛି ଥ୍ୟାଙ୍କ ୟୁ ସ୍ଥିତ ତମେ ଜାଣିନ ଓଡ଼ିଶାବାସୀଙ୍କ ପାଇଁ ଆଜି ତମେ କ'ଣ କଲ ଥ୍ୟାଙ୍କ ୟୁ ହ୍ୟାଲୋ ଭାଇ ହଁ ଏ ମନୋଜ ତମେ ଆସିପାରିଲ କି ନାଇଁ ପାରିଲ ହୋ ନାଇଁ ଆସିପାରିଲ ବୋଧେ ଆଜି ନାଇଁ ମୁଇଁ ତ ଅଛେ ଘରେ ମୋର ମାର ଦେହ ବହୁତ ଖରାପ ଅଛେ ମାନେ ତାଙ୍କର ପୁରା ଟିକେ ମାନେ ଇଏ ଅଛେ ପ୍ରୋବ୍ଲେମ ଅଛେ ବହୁତ ଟେନସନରେ ଅଛେ ଆକ୍ଚୁଆଲି କାଣା ହେଇଛେ ପୁରା ଫ୍ୟୁଚର ଲାଗି ସବୁ ମାନେ ଯାହା ହେଲା ଏତେ ସବୁ ଟେନସନ ଏଟା ସମ୍ଭଳେ ନା ହବାର ଆକ୍ଚୁଆଲି ତ ମାର ସାଙ୍ଗେ ମୁଁ ବସିଛି କଥା ବୁଝିବା ଲାଗି ପଡବା ଭାଇ ଏଇଟା ତ ପରେ ଆଇବା ଘରର କଥା ମାଙ୍କର କଥା ମା ଲାଗି ମୋର ଜାଣ ବୋଲିକି ମୋ ଜୁରୁଛି ରେ ବାବା ଏଭ୍ରି ଡେ ପ୍ରତ୍ୟେକ ଟାଇମ ରେ ମତେ କଷ୍ଟ ଲାଗୁଛି ମୋର ମା ଟା ନାଇଁ ଏକ୍ଜାକ୍ଟଲି ତ ମାର